ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରନ୍ତୁ www.freejobera.com। ଏଠାରେ ଆପଣମାନେ ପାଇପାରିବେ ସମସ୍ତ ସରକାରୀ ଓ ବେସରକାରୀ ଚାକିରିର ସୂଚନା ସବୁଠୁ ପ୍ରଥମେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ ଡିଟେଲ୍ସକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଅପଡେଟ୍ ରହିଛି ୟୁରାନିୟମ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ତରଫରୁ। ଆସିଛି 136 ପଦବୀରେ ନିଯୁକ୍ତି। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ ରହିଛି, ଯେଉଁଥିପାଇଁ କେବଳ 10ମ କ୍ୱାଲିଫିକେସନ୍ ଆବଶ୍ୟକ କରୁଛି। ଅନ୍ଲାଇନ୍ରେ ଆପ୍ଲାଇଂ ପ୍ରୋସେସ୍ ଶେଷ ତାରିଖ ଅଗଷ୍ଟ 10 ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ଅପଡେଟ୍ କ'ଣ ରହିଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କ୍ରାଇଟେରିଆ ଦେଇ ରଖିବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିହାତି ରୂପେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଏଭଳି ଲାଟେଷ୍ଟ ଜବ୍ ଅପଡେଟ୍ ଚାହୁଁଛନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣି ରଖିବା ଅପଡେଟ୍ଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, UCIL ୟୁରାନିୟମ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ତରଫରୁ 21/7/2020 ଏକ ନୂଆ ଅପଡେଟ୍ ଆସିଛି। 136 ଭ୍ୟାକେନ୍ସି ରହିଛି ଅଲ୍ ଇଣ୍ଡିଆ ଲେବୁଲ୍ରେ କ୍ୟାଟେଗୋରି ଭ୍ୟାକେନ୍ସି ରହିଛି। ଓଡ଼ିଶାର ସବୁ ପିଲା ଏଥିପାଇଁ ଏଲିଜିବୁଲ୍, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ପୂର୍ବରୁ ଏହାର କେଉଁ ନୋଟିଫିକେସନ୍ ଆସିଥିଲା, ତା'ର ଅନ୍ଲାଇନ୍ ପ୍ରୋସେସ୍ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେଇଟା କୌଣସି କାରଣ ମୋତେ ବନ୍ଦ ହୋଇଯାଇଥିଲା। ତେଣୁକରି ବର୍ତ୍ତମାନ ଏଇ ପୂର୍ବ ପ୍ରୋସେସ୍ଟାକୁ ଟାଇମ୍ ଏକ୍ସଟେଣ୍ଡ କରିଦିଆଯାଇଛି, ଶେଷ ତାରିଖ ବଢ଼େଇ ଦିଆଯାଇଛି। ସେହି ଫର୍ମକୁ ଆପଣମାନେ ଆବେଦନ କରିବେ। ତେବେ ଫ୍ରେଣ୍ଡସ୍, ଏତେ ଦେଖନ୍ତୁ, ଓଡ଼ିଶାର ପିଲା ନିହାତି ରୂପେ ଆବେଦନ କରିପାରିବେ। କ୍ୟାଟେଗୋରାଇଜ୍ ଆମେ ଭ୍ୟାକେନ୍ସି ଦେଖିବା, କେଉଁ କେଉଁ ଡିପାର୍ଟମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ରହିଛି। 7ଟି ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିଛି 136 ପଦବୀରେ। ତେବେ ଫ୍ରେଣ୍ଡସ୍, ପ୍ରଥମ ପଦବୀ ରହିଛି ଗ୍ରାଜୁଏଟ୍ ଅପରେସନାଲ୍ ଟ୍ରେନିଂ, ଏଥିରେ 4ଟି ଭ୍ୟାକେନ୍ସି ରହିଛି। ତାପରେ ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଥିପାଇଁ କ'ଣ ଆବଶ୍ୟକ କରୁଛି। BSc କମ୍ପ୍ଲିଟ୍ କରିଥିବେ ଫିଜିକ୍ସ କିମ୍ବା କେମିଷ୍ଟ୍ରିରେ, ତାହେଲେ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ଏଥିରେ ଏଜ୍ କ୍ରାଇଟେରିଆ ରହିଛି UR କାଟେଗୋରି ପାଇଁ 30 ବର୍ଷ, OBC କାଟେଗୋରି ପାଇଁ 32 ବର୍ଷ ଓ SC & ST କାଟେଗୋରି ପାଇଁ 35 ବର୍ଷ ଭିତରେ ହୋଇଥିବା ଆବଶ୍ୟକ ରହିଛି। ନେକ୍ସଟ ଆସୁଛି ମାଇନିଂ ମେଟ୍ C କାଟେଗୋରି, ଏଥିରେ 82 ପଦବୀ ରହିଛି, ଯେଉଁଥିପାଇଁ ଆବଶ୍ୟକ କ୍ୱାଲିଫିକେସନ୍ ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବା ଆବଶ୍ୟକ ରହିଛି। ଏଥିରେ ଯେଉଁ ଆପଣମାନଙ୍କର ଏଜ୍ ରହିଛି, UR କାଟେଗୋରି ପାଇଁ 30 ବର୍ଷ, OBC କାଟେଗୋରି ପାଇଁ 33 ବର୍ଷ ଓ SC ST ପାଇଁ 40 ବର୍ଷ ଭିତରେ ହୋଇଥିବା ଆବଶ୍ୟକ ରହିଛି। ନେକ୍ସଟ ଆସୁଛି ବ୍ରଏଲର୍ କମ୍ କମ୍ପୋରର୍ ଆଟେଣ୍ଡାଣ୍ଟ ପୋଷ୍ଟରେ 3ଟି ଭ୍ୟାକେନ୍ସି ଆସିଛି ଓ ଏଥିରେ ଆବଶ୍ୟକ କ୍ୱାଲିଫିକେସନ୍ 10ମ ପାସ୍ ଆବଶ୍ୟକ କରୁଛି। ଏଥିପାଇଁ ଏଜ୍ 30 ବର୍ଷ ଭିତରେ UR କାଟେଗୋରି, 33 ବର୍ଷ ଭିତରେ OBC କାଟେଗୋରି ଓ SC ST ପାଇଁ 35 ବର୍ଷ ଭିତରେ ଆବଶ୍ୟକ କରୁଛି। ନେକ୍ସଟ 4ନମ୍ବରରେ ଆସୁଛି ୱିଣ୍ଡିଂ ଇଞ୍ଜିନ୍ ଡ୍ରାଇଭର, 14ଟି ଟୋଟାଲ୍ ଉପରେ ଭ୍ୟାକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ମଧ୍ୟ ସେ 10th ଆବଶ୍ୟକ କରୁଛି। ଏଜ୍ କ୍ରାଇଟେରିଆ ଦେଖିବାକୁ ଗଲେ 32 ବର୍ଷ ଭିତରେ UR କାଟେଗୋରି, 35 ବର୍ଷ ଭିତରେ OBC କାଟେଗୋରି, 37 ବର୍ଷ ଭିତରେ SC ST କାଟେଗୋରି ହୋଇଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଆସୁଛି 5ନମ୍ବରରେ ବ୍ଲାଷ୍ଟର୍ B କାଟେଗୋରି, ବା ଏହି ପଦବୀରେ 4ଟି ଭ୍ୟାକେନ୍ସି ଆସିଛି, ଯେଉଁଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ 10ମ ଆବଶ୍ୟକ କରୁଛି। ଏଥିରେ ଏଜ୍ କ୍ରାଇଟେରିଆ UR ମାନଙ୍କ ପାଇଁ 32 ବର୍ଷ, OBC ମାନଙ୍କ ପାଇଁ 35 ବର୍ଷ ଓ SC ST ପାଇଁ 37 ବର୍ଷ ଆବଶ୍ୟକ କରୁଛି। ନେକ୍ସଟ ଆସୁଛି 6ନମ୍ବରରେ ଆପେଣ୍ଟାଇଜ୍ ମାଇନିଂ ମେଟ୍ରେ, 53ଟି ପଦବୀ ରହିଛି, ଯେଉଁଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଇଣ୍ଟରମିଡ଼ିଏଟ୍ ଆବଶ୍ୟକ କରୁଛି। ଏଥିପାଇଁ ଏଜ୍ କ୍ରାଇଟେରିଆ UR ମାନଙ୍କ ପାଇଁ 25 ବର୍ଷ ଆବଶ୍ୟକ କରୁଛି, OBC ମାନଙ୍କ ପାଇଁ 28 ବର୍ଷ, SC ST ପାଇଁ 30 ବର୍ଷ ଆବଶ୍ୟକ କରୁଛି। 7ରେ ଆସୁଛି ଆପେଣ୍ଟାଇଜ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ ପଦବୀ, 6ଟି ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ପାସ୍ ଆବଶ୍ୟକ କରୁଛି। ଓ ଏଥିରେ ଯେଉଁ ଏଜ୍ କ୍ରାଇଟେରିଆ ରହିଛି, ଆପଣମାନେ ଯଦି UR କାଟେଗୋରି ହେଇଥିବେ 25 ବର୍ଷ ଭିତରେ, OBC କାଟେଗୋରିର 28 ବର୍ଷ ଭିତରେ, SC ST ପାଇଁ 30 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏସବୁ ପଦବୀକୁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣମାନେ ଅନ୍ଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଯେପରି କହି ରଖିଥିଲେ, ଆପଣମାନଙ୍କର ଅନ୍ଲାଇନ୍ ପ୍ରୋସେସ୍ 18/5/2020 ଆରମ୍ଭ ହୋଇସାରିଛି, ଏହାର ଲାଷ୍ଟ ଡେଟ୍ ପୂର୍ବରୁ ରହିଥିଲା, କିନ୍ତୁ ଏହାର ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାର ଶେଷ ତାରିଖ ବର୍ତ୍ତମାନ 10/8/2020 ରଖାଯାଇଛି। ଆପଣମାନେ 10/8/2020 ଭିତରେ ଏହି ଆପ୍ଲିକେସନ୍କୁ ଅନ୍ଲାଇନ୍ରେ ଆବେଦନ କରିପାରିବେ। ଏକ୍ସଟେଣ୍ଡେଡ଼୍ ନୋଟିସ୍ ଯେଉଁ ରହିଛି, ଆପଣମାନଙ୍କର ପ୍ରଥମ ଏକ୍ସଟେଣ୍ଡେଡ଼୍ ନୋଟିସ୍ ଯେଉଁ ରହିଛି, ସେଟାକୁ ବି ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲାଇଂ ଅନ୍ଲାଇନ୍ ପ୍ରୋସେସ୍ ବି ଆରମ୍ଭ ହୋଇଯାଇଛି, ଆପଣମାନେ ଚାହିଁଲେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ୱେବସାଇଟ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଏଠି ଆବେଦନ କରିପାରିବେ। ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ରହିଛି, ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଏଠାରେ ଉପଲବ୍ଧ। ଅଧିକ ସୂଚନା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରହିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଏକ ସୂଚନା ଆପଣଙ୍କୁ ଦେଇ ରଖିବି, ଯଦି ଆପଣମାନେ SSC, UPSC କିମ୍ବା ଓଡ଼ିଶାର ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ସୂଚନା ଦେଇ ରଖିବି। ଆପଣମାନଙ୍କ ପାଇଁ ରହିଛି ଜାନୁଆରୀର ଆରମ୍ଭ କରି ଜୁନ୍ ପର୍ଯ୍ୟନ୍ତ 2020ର
6 মাসর করেন্ট আফেয়ার আমার ভিডিওর ডিসক্রিপশনে রয়েছে, আপনার চাইলে তাকে ডাউনলোড করে তাকে কিপার আপনার সেটা 49 টাকা রক্ষা যাই এক পিডিএফ টাইপ্র রয়েছে, আপনার মোবাইল মাধ্যমে পড়ি পারবে। ই বুক রয়েছে এইটা আপনার, আপনার আমার ইনস্টামোজ সাইট্রু যাই ক্লিক করি ডাউনলোড করে বা কিপারে। তো ফ্রেন্ডস, ভিডিওর ডিসক্রিপশনে তার লিঙ্ক দিয়েছে, যদি আপনার কোণী বি ডাউট রয়েছে আপনার আমার সহ সিধাসলক যোড়ি হয়ে পারবে। আমার হোয়াটসঅ্যাপ গ্রুপর লিঙ্ক রয়েছে, আপনার আমার সহ যোড়ি রুহতু। আমার হোয়াটসঅ্যাপ গ্রুপ ওড়িশা জব ডিটেলস, এই যে লিঙ্ক উপরে ক্লিক করি আপনার কে রাখুছি, এই যে লিঙ্ক উপরে ক্লিক করি আপনার আসিকি আমার হোয়াটসঅ্যাপ গ্রুপে জয়েন করে পারবে। তো ফ্রেন্ডস, ইয়ে লা ডিটেলস অপডেট, আশা করছি আজের এই অপডেটটি আপনার নিশ্চিত রূপে ভাল লাগিব। যদি ভাল লাগিছে ফ্রেন্ডস, ভিডিওটি প্রথমে লাইক করবে, শেয়ার করা বিলকুল বি ভুলবে না। যদি এইভাবে লাটেস্ট জব অপডেট চাহুচ্ছেন কিংবা আমার চ্যানেলকে নয় করে ভিজিট করছেন, দয়া করে আমার চ্যানেলকে সবসক্রাইব করে নেবে। নমস্কার, জয় জগন্নাথ।